अरे भाई माने देखो, तुम्हें चाकरी कले करेले कराओ, रोजगार बाट देखेले देखाओ, न देखाओ आम मन दुख नाई, टंका नियो राजनीति कर। एमिती गोटे नेता प्रेमी भाई टी आई देखो, टंका देबा पाई नेता मान को टंका देबा पाई, एई टंका नहीं कि तुम्हें राजनीति कर। आ ଅପରାଜିତା ମ୍ୟାଡ଼ାମ ବି କହିଲେନି କେତେ ଅଛି, ହଜାରେ 1000। ସେ କହିଲେ ହଉ ମୋ ପାଇଁ ତ 1000 କୋଟି ଥୁଆ ହେଇଛି। ଆଉ ଇଏ ମୋତେ କାଇଁ ଲାଗୁନି, ଇଏ ପବ୍ଲିକ, ଇଏ ମିଡ଼ିଆଙ୍କ ସାମ୍ନାରେ, ପବ୍ଲିକ ଆଗରେ ମିଡ଼ିଆଙ୍କ ସାମ୍ନାରେ ଇଏ ଟଙ୍କା ନେବା ନେତାଙ୍କର, ଏଇଟା ନୂଆ, ଇଏ ହେଉଛି ଭୁକୁଆ, ଲୋକଙ୍କୁ ଭୁକୁଆ ବନେଇବା। ନେତାମାନେ ଯେତେବେଳେ ଆଜ୍ଞା ଟଙ୍କା ନିଅନ୍ତି, କ'ଣ ପବ୍ଲିକକୁ ଦେଖେଇକି ନିଅନ୍ତି କି? ଆପଣ ଜାଣିଛନ୍ତି ଏ ଭାଇ ତୋତେ ଧନ୍ୟ। ତୁ ଭାଇ କେମିତି ଆସିଲୁ ଭୁବନେଶ୍ୱର? ତୁମ ଏରିଆରେ ତ ପ୍ରବଳ ବର୍ଷା ହେଉଛି ବୋଲି ମୁଁ ଜାଣିଛି, ବଡ଼ଚଣା, ଯାଜପୁର ବଡ଼ଚଣା ଏରିଆରେ ତ ପ୍ରବଳ ବର୍ଷା ହେଉଛି, ଥୁଆ ଫୁତୁଆ ବର୍ଷା ହେଉଛି ବୋଲି ମୁଁ ଶୁଣିଛି। ତୁ ବର୍ଷା ଏରିଆରେ କେମିତି କ'ଣ ଛତା ଧରିକି ପଳେଇ ଆଇଛୁ ନା କେମିତି ପଳେଇ ଆଇଛୁ? ତୋତେ ଧନ୍ୟ, ତୋ ଭଳିଆ ଯଦି ଲୋକ ଏ ଦୁନିଆରେ ରହିବେ, ଏ ନେତାମାନେ ଆଉ ଭୋଟ୍ ଭିକ୍ଷା ବୃତ୍ତି କରିବେନି କି? ଆଉ ଗାଡ଼ି ପ୍ରଚାର କରିବା ପାଇଁ ବି ଆଉ ଟଙ୍କା ଦେବେନି। ଯାଉ ଭାଇ ତୋତେ ମାନିବାକୁ ପଡ଼ିବ, ଏ ପବ୍ଲିକ ବି ତୋତେ ମାନିଯିବେ ରେ ଭାଇ। ତୋ ଯେଉଁ ଏ ସ୍ନେହ ଶ୍ରଦ୍ଧା, ଇଏ ଯେଉଁ ଆତ୍ମା, ତୋର ଏଇ ଯେଉଁ ମନୋବୃତ୍ତି, ସମସ୍ତେ ତୋତେ ମାନିଯିବେ।